ନମସ୍କାର ପ୍ରିୟ ଭକ୍ତଗଣ। ଯଦି ଆପଣଙ୍କ ଜୀବନରେ ବାରମ୍ବାର ଧନ ଅଟକି ଯାଉଛି, ପରିଶ୍ରମର ଫଳ ବିଳମ୍ବରେ ମିଳୁଛି ଏବଂ ମନ ସର୍ବଦା ଚିନ୍ତାରେ ରହୁଛି, ତେବେ ଆଜିର ଏହି ଜ୍ୟୋତିଷୀୟ ବିଶ୍ଳେଷଣ ଆପଣଙ୍କ ପାଇଁ ଅଟେ। ଆଜି ଆମେ ଗ୍ରହମାନଙ୍କ ଚାଲ, ଗୁରୁଙ୍କ ଶୁଭଦୃଷ୍ଟି ଏବଂ ମହାଦେବଙ୍କ କୃପାର ସଂକେତ ଆଧାରରେ ବୁଝିବା ଯେ ଆଗାମୀ ସମୟରେ ଆପଣଙ୍କ ପାଇଁ କେଉଁ କେଉଁ ନୂତନ ଅବସର ବନିପାରେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦୋସ୍ତ, ପଇସା ଏବଂ ସୁନାରେ ତିଜୋରି ଭରିଯିବ, ଏମିତି ଜ୍ୟୋତିଷ ଶାସ୍ତ୍ରର ସଂକେତ ଅଛି। ଏବେ ଆପଣଙ୍କ କୁଣ୍ଡଳୀରେ ଅଚାନକ ବହୁତ ବଡ଼ ରାଜଯୋଗ ବନିଛି। ବାସ୍ ଏହି ତିନୋଟି କଥା ସର୍ବଦା ଧ୍ୟାନ ରଖିବେ। ତାପରେ ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଚିନ୍ତା ଛାଡ଼ନ୍ତୁ, ଖୁସି ହୋଇଯିବେ। ଦୋସ୍ତ, ରବିବାର ଦିନଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଅଚାନକ ଆପଣଙ୍କର ପୂରା ଲକ୍ଷ ଟଙ୍କାର ଲଟେରୀ ଲାଗିବାକୁ ଯାଉଛି ଏବଂ ଉପରୁ କୋଟି ଦେବଦେବୀ ଆପଣଙ୍କ ଉପରେ ମେହରବାନ ହୋଇସାରିଛନ୍ତି। ଯେପରିକି ଭଗବାନ ମହାଦେବଜୀ, ଶ୍ରୀ ବିଷ୍ଣୁଜୀ, ବଜରଙ୍ଗବଳୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗା ଅର୍ଥାତ୍ ସମସ୍ତ ଦେବଦେବୀ ଆପଣଙ୍କ ଉପରେ ମେହରବାନ ହୋଇସାରିଛନ୍ତି। ସେଥିପାଇଁ ଏବେ ଆପଣଙ୍କ ଘରର ତିଜୋରି ସମ୍ପୂର୍ଣ୍ଣ ଭାବରେ ଭରିଯିବ। ପଇସା ଏବଂ ସୁନାରୂପାରେ ସମୟ ବହୁତ କମ ଅଛି। ଦୋସ୍ତ, ଆଜିର ଏହି ଭବିଷ୍ୟବାଣୀକୁ ଆପଣ ହାଲୁକାରେ ନେବାର ଭୁଲ କରନ୍ତୁ ନାହିଁ। ବହୁତ ପରିଶ୍ରମ ପରେ ଆମେ ଆପଣଙ୍କ ପାଇଁ ଏତେ ଭିଡିଓର ନିର୍ମାଣ କରିଛୁ। ଦୋସ୍ତ, ଯଦି ପୂର୍ବ କିଛି ସମୟରୁ ଆପଣଙ୍କୁ ଲାଗୁଛି ଯେ ପରିଶ୍ରମ ସତ୍ତ୍ୱେ ଧନ ଅଟକି ଯାଉଛି କିମ୍ବା ଘରେ ବରକତ ଦୃଶ୍ୟମାନ ହେଉନାହିଁ ଏବଂ ମନ ସର୍ବଦା ଚିନ୍ତାରେ ବା ରହୁଛି, ତେବେ ଆଜିର ଏହି ଜ୍ୟୋତିଷ ଜ୍ଞାନ ଆପଣଙ୍କ ପାଇଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଏପରି ଭବିଷ୍ୟବାଣୀ ଆପଣଙ୍କୁ ପୂର୍ବରୁ କେବେ ମଧ୍ୟ ଦେଖିବାକୁ ମିଳିନଥିବ। ବ୍ରହ୍ମାଣ୍ଡର ଶକ୍ତିଗୁଡ଼ିକ ଆପଣଙ୍କ ଉପରେ ମେହରବାନ ଅଛନ୍ତି। ସେଥିପାଇଁ ଆପଣଙ୍କ କୁଣ୍ଡଳୀରେ ଏତେ ବଡ଼ ରାଜଯୋଗର ନିର୍ମାଣ ହୋଇଛି। ଦୋସ୍ତ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗୁରୁଙ୍କ ଶୁଭଦୃଷ୍ଟି, ଶୁକ୍ରର ବଳ, ସେହିପରି ଚନ୍ଦ୍ରଗ୍ରହର ସକାରାତ୍ମକ ସ୍ଥିତି ବଢ଼ିବାକୁ ଲାଗେ, ତେବେ ବ୍ୟକ୍ତିଙ୍କ ଜୀବନରେ ଧୀରେ ଧୀରେ ଧନ, ସମ୍ମାନ ଏବଂ ନୂତନ ଅବସର ଆସିବା ଆରମ୍ଭ ହୋଇଯାଏ। ସମୟ ବହୁତ କମ ଅଛି। ଦୋସ୍ତ, ଆଜିର ଏହି ଭିଡିଓକୁ ଆପଣ ଏକାନ୍ତରେ ଦେଖିବେ, କାରଣ ଏବେ ଆପଣ ଦିନକୁ ଦିନ ରାତିକୁ ଚଉଗୁଣା ତରକ୍କି କରିବେ। ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ବନିଯିବ ଏବଂ ଆପଣଙ୍କ ସ୍ୱପ୍ନ ମଧ୍ୟ ସତ ହୋଇଯିବ। ଉପରବାଲା ଆପଣଙ୍କ ପାଇଁ ବହୁତ ବଡ଼ ଖେଳ କରିଦେଇଛନ୍ତି। ଏବେ ଚମତ୍କାରୀ ଘଟଣାଗୁଡ଼ିକ ଆପଣଙ୍କ ଜୀବନରେ ଘଟିବ। ସେଥିପାଇଁ ଭିଡିଓକୁ ମିସ୍ କରନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଦୋସ୍ତ, କୁହାଯାଏ ଯେ ଯେତେବେଳେ ମାନସିକ ଚିନ୍ତା କମ ହୁଏ, ସେତେବେଳେ ନିଷ୍ପତ୍ତିଗୁଡ଼ିକ ଭଲ ହୁଏ ଏବଂ ଅବସରଗୁଡ଼ିକ ମଧ୍ୟ ଅଧିକ ସ୍ପଷ୍ଟ ଦୃଶ୍ୟମାନ ହେବାକୁ ଲାଗେ। ଘଣ୍ଟା ଭିତରେ ଆପଣମାନେ ଧନବାନ ହୋଇଯିବେ, ଏମିତି ଗ୍ରହ ଗୋଚରର ସଂକେତ ଅଛି ଏବଂ ମୁଁ ମିଛ ମଧ୍ୟ କହୁନି। ଏହା ପଛରେ ମୁଁ ବହୁତ ଅଧ୍ୟୟନ କରିଛି, ଗ୍ରହ ଗୋଚରର ଯାଞ୍ଚ କରିଛି। ତେବେ ଯାଇ ଏହି ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଏବେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଖୁସିଗୁଡ଼ିକ ମନାଇବାର ପ୍ରସ୍ତୁତିରେ ଲାଗିଯାଆନ୍ତୁ, କାରଣ ଏବେ ଆପଣମାନେ ମାଲାମାଲ ହୋଇଯିବେ। ସେଥିପାଇଁ ଆମେ ଆପଣଙ୍କୁ କହୁଛୁ ଯେ ଚିନ୍ତା ଛାଡ଼ନ୍ତୁ, ନୂଆ ଶୁଭାରମ୍ଭ କରନ୍ତୁ, ଆଗକୁ ବଢ଼ନ୍ତୁ। ଯାହା ହୋଇଗଲା ତାହାକୁ ଭୁଲି ଯାଆନ୍ତୁ, କାରଣ ଜ୍ୟୋତିଷରେ ଚିନ୍ତାକୁ ଚନ୍ଦ୍ରର ଅସ୍ଥିରତା ସହିତ ଯୋଡ଼ାଯାଏ ଏବଂ ଯାହା ଆପଣଙ୍କ କୁଣ୍ଡଳୀରେ ସଂକେତ ମିଳିଛି, ଏହା କୌଣସି ସାଧାରଣ ସଂକେତ ଆପଣଙ୍କ ପାଇଁ ନୁହେଁ। ଏବେ ଆପଣଙ୍କ ମନ ଯାହା ଅଛି ତାହା ଶାନ୍ତ ହେବ ଏବଂ ଆପଣଙ୍କ କାର୍ଯ୍ୟରେ ବହୁତ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ମନେ ରଖିବେ, ଚିନ୍ତା ଭବିଷ୍ୟତ ବଦଳାଇ ପାରେ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିପାରେ। କିନ୍ତୁ ସଠିକ୍ କାମଗୁଡ଼ିକ ଭବିଷ୍ୟତକୁ ନିଶ୍ଚିତ ଭାବରେ ବଦଳାଇ ଦେଇଥାଏ ଏବଂ ନିରନ୍ତର ପରିଶ୍ରମ
ଆପଣଙ୍କ ଭବିଷ୍ୟତକୁ ନିଶ୍ଚିତ ବଦଳାଇବ। ଯଦି ଆପଣ କ୍ରମାଗତ ପ୍ରୟାସ କରୁଥିବେ, ତେବେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିପାରେ। ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଦେଖିବାକୁ ମିଳିପାରେ ଏବଂ ପରିବାରରେ ଖୁସିର ପରିବେଶ ମଧ୍ୟ ବନିପାରେ। ଦୋସ୍ତ, ସମୟ ବହୁତ କମ ଅଛି। ଭିଡିଓକୁ ଏକାନ୍ତରେ ଦେଖିବେ, କାରଣ ଏବେ ଆସୁଥିବା ସମୟ ଆପଣଙ୍କ ଜୀବନ ପାଇଁ ସବୁଠାରୁ ଏବଂ ଲାଭଦାୟକ ସମୟ ହୋଇପାରେ। ଏତେ ମହତ୍ୱପୂର୍ଣ୍ଣ ସମୟ ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଦୃଶ୍ୟମାନ ହେଉଛି। କୁଣ୍ଡଳୀରେ ରାଜଯୋଗ ବନିଛି, ଧନଯୋଗର ନିର୍ମାଣ ହୋଇଛି। ତେଣୁ ଆପଣ ଭାବୁଥିବେ ଯେ ଧନଯୋଗ କିପରି ବନିଥାଏ। ଧ୍ୟାନର ସହିତ ଶୁଣିବେ, ବହୁତ କମ ଶବ୍ଦରେ ମହତ୍ୱପୂର୍ଣ୍ଣ ଜ୍ଞାନମାନ ମୁଁ ଆପଣଙ୍କୁ ଦେବାର କାମ କରିବି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗୁରୁ, ଶୁକ୍ର ଏବଂ ବୁଧ ଅନୁକୂଳ ପ୍ରଭାବରେ ଥାନ୍ତି, ସେତେବେଳେ ବ୍ୟକ୍ତିକୁ ନୂତନ ଆୟର ଉତ୍ସ, ସେହିପରି ବ୍ୟାପାରରେ ଲାଭ ଏବଂ ଚାକିରିରେ ଅବସର କିମ୍ବା ଅଟକି ରହିଥିବା ଧନ ମିଳିବା ଭଳି ପରିସ୍ଥିତିଗୁଡ଼ିକ ବନିପାରେ। ଦୋସ୍ତ, ଏହା ଆବଶ୍ୟକ ନୁହେଁ ଯେ ଲାଭ କେବଳ ଗୋଟିଏ ମାଧ୍ୟମରୁ ମିଳୁ। କେବେ ନୂଆ କାମ, କେବେ ପୁରୁଣା ନିବେଶ, କେବେ ନୂଆ ଦାୟିତ୍ୱ କିମ୍ବା ପୁଣି କୌଣସି ଶୁଭ ସମାଚାରର ରୂପରେ ମଧ୍ୟ ଆର୍ଥିକ ପ୍ରଗତିର ମାର୍ଗ ଖୋଲିପାରେ ଏବଂ ଆପଣଙ୍କ ଜୀବନରେ ଖୁସିଗୁଡ଼ିକ ଫେରିଆସିପାରେ। ଏହି କାରଣରୁ ଏହି ସମୟରେ ଜଲଦବାଜି ବଦଳରେ ସଠିକ୍ ନିଷ୍ପତ୍ତି ନେବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ଯାଇ ଧନଯୋଗର ନିର୍ମାଣ ହୋଇଥାଏ, ଯେତେବେଳେ ଗୁରୁ, ଶୁକ୍ର ଏବଂ ବୁଧ ଅନୁକୂଳ ପ୍ରଭାବରେ ଥାନ୍ତି ଏବଂ ଏହି ସମସ୍ୟା ସ୍ପଷ୍ଟ ଦୃଶ୍ୟମାନ ହେଉଛି ଯେ ଏହି ଗ୍ରହମାନଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ କୁଣ୍ଡଳୀରେ ଆକ୍ଟିଭ ହୋଇସାରିଛି, ଯାହା କାରଣରୁ ଆପଣଙ୍କୁ ମାଲାମାଲ ହେବାରୁ କେହି ରୋକିପାରିବେ ନାହିଁ। ଏପରିକି ଆପଣଙ୍କ ଶତ୍ରୁମାନେ ଯେତେ ଅଧିକ ପ୍ରୟାସ କରନ୍ତୁ ନାହିଁ କାହିଁକି, ଆପଣଙ୍କ ତରକ୍ଷୀକୁ କେହି ରୋକିପାରିବେ ନାହିଁ। ମୋତେ ଜଣାଅଛି, ଆପଣଙ୍କ ଜୀବନରେ ପଇସାର ବହୁତ ଆବଶ୍ୟକତା ଅଛି। ମନେ ରଖିବେ, ଏହି ସମୟ କଳିଯୁଗର ଚାଲୁଛି। ଏଠାରେ ଲୋକମାନେ ପଇସାକୁ ହିଁ ମହତ୍ତ୍ୱ ଦିଅନ୍ତି, ମଣିଷକୁ ନୁହେଁ। ସେଥିପାଇଁ ଯେତେ ସମ୍ଭବ ହୋଇପାରିବ ପରିଶ୍ରମ କରନ୍ତୁ। ନିଜ ସମୟକୁ ଏମିତି ହିଁ ବର୍ବାଦ କରନ୍ତୁ ନାହିଁ, କାରଣ ଯେଉଁ ଖୁସିଗୁଡ଼ିକ ଆପଣଙ୍କୁ ମିଳିବାକୁ ଯାଉଛି, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଲାମାଲ କରିବା ପାଇଁ ହିଁ ଆସୁଛି। ଦୋସ୍ତ, ଆପଣଙ୍କ ଜୀବନରେ କିଛି ଏପରି ଲୋକମାନେ ଥିବେ ଯିଏ ଆପଣଙ୍କୁ ବର୍ବାଦ କରିବା ବିଷୟରେ ଚିନ୍ତା କରୁଥିବେ, ଆପଣଙ୍କୁ ତବାହ କରିବା ବିଷୟରେ ଚିନ୍ତା କରୁଥିବେ। ଏପରି ଲୋକମାନଙ୍କଠାରୁ ଆପଣଙ୍କୁ ଦୂରତା ବଜାୟ ରଖିବାକୁ ହିଁ ହେବ। ତେଣୁ ସମୟ ଥାଉ ଥାଉ ସମ୍ଭାଳି ଯାଆନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଥରେ ଧୋକା ଦେଇପାରେ, ଆପଣ ତାକୁ ମାଫ କରିଦିଅନ୍ତୁ, କିନ୍ତୁ ତା ଉପରେ କେବେ ମଧ୍ୟ ଦ୍ୱିତୀୟ ଥର ଭରସା କରନ୍ତୁ ନାହିଁ। କଳିଯୁଗର ନିୟମ ଅଛି, ଯେଉଁ ବ୍ୟକ୍ତି ଥରେ ଭରସା ଭାଙ୍ଗିପାରେ, ସେ ଆପଣଙ୍କର ପ୍ରତିଥର ଭରସା ଭାଙ୍ଗିପାରେ ଏବଂ ଏପରି ବ୍ୟକ୍ତିମାନଙ୍କ ସହିତ ରହିବା ଅର୍ଥାତ୍ ନିଜର କର୍ମକୁ ବର୍ବାଦ କରିବା ସହିତ ସମାନ ଅଟେ। ଆପଣ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛନ୍ତି, ତାହାକୁ ସାକାର କରିବାର ଚେଷ୍ଟା କରନ୍ତୁ, କାରଣ ଆସୁଥିବା ସମୟ ଆପଣଙ୍କ ପାଇଁ କୌଣସି ସାଧାରଣ ସମୟ ରହିବ ନାହିଁ। ଆପଣଙ୍କ ଜୀବନ ପାଇଁ ସବୁଠାରୁ ଏବଂ ଲାଭଦାୟକ ସମୟ ହେବାକୁ ଯାଉଛି। ଆପଣଙ୍କୁ ସେହି ସମସ୍ତ ଖୁସିଗୁଡ଼ିକ ମିଳିବ ଯାହାର ଆପଣ ପ୍ରକୃତରେ ହକଦାର ଅଟନ୍ତି। ହଁ, ଦୋସ୍ତ, କୋଟି ଦେବଦେବୀଙ୍କ ଆଶୀର୍ବାଦର ଭାବ ଆପଣଙ୍କ ଉପରେ ଦୃଶ୍ୟମାନ ହେଉଛି। ଏହାର ଅର୍ଥଗତ ଜନ୍ମରେ କିଛି ତ ଭଲ କର୍ମ ଆପଣ କରିଥିବେ। ତେବେ ଯାଇ ଆପଣଙ୍କ ଉପରେ ଏକାସାଥେ ଏତେ ବଡ଼ ବଡ଼ ଦେବଦେବୀ ମେହରବାନ ଅଛନ୍ତି। ଦେଖନ୍ତୁ ଦୋସ୍ତ, ସନାତନ ପରମ୍ପରାରେ କୋଟି ଦେବଦେବୀଙ୍କ ଉଲ୍ଲେଖ ସମସ୍ତ ଦେବୀ ଶକ୍ତିମାନଙ୍କର ପ୍ରତୀକ ରୂପରେ କରାଯାଇଥାଏ ଏବଂ ଏହି ସମୟରେ କୋଟି ଦେବଦେବୀ ଆପଣଙ୍କ ଉପରେ ମେହରବାନ ଅଛନ୍ତି କାରଣ ସେ ଆପଣଙ୍କୁ ମାଲାମାଲ ବଣାଇବାକୁ ଚାହାନ୍ତି। ଆପଣଙ୍କ ଘରେ କୌଣସି ମଧ୍ୟ ଜିନିଷର କୌଣସି ଅଭାବ ରହିବ ନାହିଁ। ବାସ୍ ହିମ୍ମତକୁ ହାରିବାକୁ ଦେବେ ନାହିଁ। ଯେତେବେଳେ ବ୍ୟକ୍ତି ସତ୍ୟ, ସେବା, ଦାନ, ସଂଯମ ଏବଂ ଈଶ୍ୱର ସ୍ମରଣର ମାର୍ଗରେ ଚାଲିଥାଏ, ସେତେବେଳେ ତାକୁ ମାନସିକ ଶକ୍ତି
ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ଦୋସ୍ତ, ଯଦି ଆପଣଙ୍କ ଭିତରେ ସଂଯମର ଭାବନା ଅଛି, ତେବେ ଆପଣଙ୍କୁ ଖୁସି ମନାଇବା ଉଚିତ, କାରଣ ଏବେ ବହୁତ ବଡ଼ ଚମତ୍କାରୀ ପରିବର୍ତ୍ତନଗୁଡ଼ିକ ଘଟିବ। ଯଦି ଆପଣ ପ୍ରତିଦିନ ଶ୍ରଦ୍ଧାର ସହିତ ନିଜ ଇଷ୍ଟଦେବଙ୍କ ସ୍ମରଣ କରିବେ ଏବଂ ଭଲ କର୍ମ କରୁଥିବେ, ତେବେ କଠିନ ସମୟରେ ମଧ୍ୟ ଆଗକୁ ବଢ଼ିବାର ସାହସ ଆପଣଙ୍କୁ ମିଳିବ। ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ସ୍ୱପ୍ନ ଆପଣଙ୍କ ସହିତ ରହିବ। ଦୋସ୍ତ, ବ୍ରହ୍ମାଣ୍ଡରେ ଅଚାନକ ବହୁତ ବଡ଼ ଓଲଟପାଲଟ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିପାରେ। ଆପଣଙ୍କୁ କେବଳ କର୍ମ କରୁଯିବାକୁ ହେବ, ଜୀବନରେ ସଫଳତା ଆପଣଙ୍କୁ ମିଳୁଯିବ। ବାସ୍ ଏହି ତିନୋଟି କଥା ଧ୍ୟାନ ରଖିବେ, ଯାହା ଆଗକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମ କଥାଟି ହେଲା, ପରିଶ୍ରମ ଆପଣଙ୍କୁ କେବେ ମଧ୍ୟ ଛାଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ଖୁସି ଆସୁ କିମ୍ବା ନ ଆସୁ, କିନ୍ତୁ ନିରନ୍ତର ପରିଶ୍ରମ ଜାରି ରଖନ୍ତୁ, କାରଣ ଗୋଟିଏ ଦିନ ଏପରି ନିଶ୍ଚିତ ଆସିବ ଯେତେବେଳେ ଗ୍ରହ ଗୋଚର ଏବଂ ଦେବଦେବୀ ଆପଣଙ୍କୁ ସବୁଠାରୁ ବଡ଼ ମଣିଷ ବଣାଇଦେବେ। ଜ୍ଞାନ ଦେଖନ୍ତୁ ଅବସର ଦେଇଥାନ୍ତି, କିନ୍ତୁ ସଫଳତା କର୍ମରୁ ହିଁ ମିଳିଥାଏ ଏବଂ ଆଜି ସନ୍ଧ୍ୟା ମିନିଟରେ ମାତା ମହାଲକ୍ଷ୍ମୀଜୀଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ସ୍ପଷ୍ଟ ସଂକେତ ଦୃଶ୍ୟମାନ ହେଉଛି। ଏହି ସହିତ ଦ୍ୱିତୀୟ କଥାଟି ଧ୍ୟାନର ସହିତ ଶୁଣିବେ, ଆପଣଙ୍କ କମାଇର ଆପଣଙ୍କୁ ସର୍ବଦା ସମ୍ମାନ କରିବାକୁ ହେବ। ଆପଣ କମାଉଥାନ୍ତୁ କିମ୍ବା ଲାଖ, ଆପଣଙ୍କୁ ଏହାର ସମ୍ମାନ କରିବାକୁ ହିଁ ହେବ, କାରଣ ଏହା ମଧ୍ୟ ଆପଣଙ୍କ ପରିଶ୍ରମର କମାଇ ଅଟେ। ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ବଞ୍ଚିବା ଉଚିତ ଏବଂ ସଞ୍ଚୟର ଅଭ୍ୟାସ ବଣାଇବା ଉଚିତ, କାରଣ ଯଦି ପଇସା ବଢ଼ାଇବାର ଅଭ୍ୟାସ ଆପଣ ପକାଉଛନ୍ତି, ତେବେ ବୁରା ସମୟରେ ଏହି ପଇସା ଆପଣଙ୍କ ବହୁତ କାମରେ ଆସିଥାଏ। ଦୋସ୍ତ, ତୃତୀୟ ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ କଥା, କେବେ ମଧ୍ୟ ଲୋକଙ୍କ ତରକ୍ଷିକୁ ଦେଖି ଈର୍ଷା କରିବା ଉଚିତ ନାହିଁ। ଈର୍ଷା କରିବା ଉଚିତ ନାହିଁ। ଯେତେ ସମ୍ଭବ କ୍ରୋଧରୁ ମଧ୍ୟ ଆପଣଙ୍କୁ ଦୂରତା ବଜାୟ ରଖିବାକୁ ହେବ, କାରଣ କ୍ରୋଧ ଅନ୍ୟମାନଙ୍କୁ ପରେ କିନ୍ତୁ ନିଜକୁ ପ୍ରଥମେ ନଷ୍ଟ କରିଦିଏ ଏବଂ ଆପଣଙ୍କୁ କେବେ ମଧ୍ୟ ନିଜ ମସ୍ତିଷ୍କରେ ନକାରାତ୍ମକ ଚିନ୍ତା ଆଣିବା ଉଚିତ ନୁହେଁ ବରଂ ଜରୁରୀ ଅଛି। ଏବଂ ହଁ, ଏହି କଥାଗୁଡ଼ିକୁ ଆପଣଙ୍କୁ ଧ୍ୟାନରେ ରଖିବାର ଅଛି ଯେ ଦୋସ୍ତ, ଆଜି ଆପଣ ନିଜର ଜରୁରୀଠାରୁ ଅଧିକ ଆଲୋଚନା କରିବାର ମୁଡ୍ରେ ଅଛନ୍ତି। ଆପଣଙ୍କୁ ବି ଜଣାଅଛି ଯେ ଆପଣଙ୍କ ଅଧିକାଂଶ ଚିନ୍ତାଗୁଡ଼ିକ ନିରର୍ଥକ ଅଛନ୍ତି, ତଥାପି ଆପଣ ଚିନ୍ତା କରୁଥାନ୍ତି। ଏହାର ଏକମାତ୍ର ସମାଧାନ ଏହା ଅଛି ଯେ ନିଜର କୌଣସି ସେକର୍ବିରୁ ନିଜର ଚିନ୍ତାଗୁଡ଼ିକ ବିଷୟରେ କଥା ହୁଅନ୍ତୁ, ଯିଏ ଆପଣଙ୍କୁ ସାହାରା ଦେଇପାରିବେ। ଏହା ପୂର୍ବରୁ ଯେ ଆପଣ ବିକଶିତ ଅନୁଭବ କରନ୍ତୁ, ଆପଣଙ୍କୁ କୌଣସି ବିଷଣୀ ବ୍ୟକ୍ତିଠାରୁ ପରାମର୍ଶ ନେବାର ଅଛି ତଥା ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ରାଶିଫଳର କଥା କରାଯାଉ, ତେବେ ଦୋସ୍ତ, ବସିବାର ଭୁଲ ମୁଦ୍ରା କାରଣରୁ ଆପଣଙ୍କୁ ଆଜି ଘଡ଼ ତଥା କମର ଦର୍ଦର ଶିକାର ହୋଇପାରେ ଏବଂ ହଁ, ବ୍ୟାଟେରୀ ଦୋରାନରେ ନିଜ ମୁଦ୍ରାର ବିଶେଷ ଧ୍ୟାନ ରଖିବାର ଅଛି। ଏହା ପାଇଁ ଏକ କୋଷଣ ମଧ୍ୟ ରଖିପାରନ୍ତି। ଆଜି ଆପଣଙ୍କ ଉର୍ଜା ଟିକିଏ କମ ହିଁ ଅଛି। ଏହାଦ୍ୱାରା ଘର ତଥା ଅଫିସରେ ମଧ୍ୟ ଆପଣଙ୍କ କାମ ପ୍ରଭାବିତ ହେବ। ଆଜି ଆପଣ ନିଜର ଦୈନିକ କାର୍ଯ୍ୟକ୍ରମରେ ଫିଟନେସ୍ ସମ୍ବନ୍ଧୀୟ କୌଣସି କାମ ସାମିଲ କରିବାକୁ ଚାହାନ୍ତି। ଏହା ବହୁତ ଭଲ କଥା। ପରିମାର୍ଗ କରନ୍ତୁ। ସହିତ ପ୍ୟାର ଏବଂ ସମଝ ରାଶିଫଳର କଥା କରାଯାଉ, ତେବେ ଦୋସ୍ତ, ଆଜି ଆପଣଙ୍କ ସାଥୀ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। ହଁ, ଲାଲସା ଏବଂ ଏକାପନର ଆଜି ଅନ୍ତ ହେବ। ଆପଣ ନିଜ ସମ୍ପର୍କରେ ଗୋଟିଏ ପାଦ ଆଗକୁ ବଢ଼ିବାକୁ ଚାହାନ୍ତି, କିନ୍ତୁ ନିଜ ସାଥୀ ସହିତ ଏହି ବିଷୟରେ ବିଚାର ବିମର୍ଶ କରନ୍ତୁ, କାରଣ ଏହା ସଜା ଅଛି। ଜଲଦବାଜି କରିବାରୁ ଆପଣଙ୍କୁ ବଞ୍ଚିବାର ଅଛି, କାରଣ ଏହି ପ୍ୟାର ଆପଣଙ୍କୁ ନିଜ ପରିଶ୍ରମ ଏବଂ ଆଘାତ ପ୍ରୟାସମାନଙ୍କ କାରଣରୁ ମିଳିଛି। ହଁ, ଦୋସ୍ତ, ଆପଣ ବହୁତ ପ୍ରୟାସ କରିଛନ୍ତି, ତେବେ ଯାଇ ଆପଣଙ୍କୁ ଏହି ପ୍ୟାର ମିଳିଛି ତଥା ଆପଣଙ୍କ ସାଥୀର ଗୃଦ କିଛି ସାଜିସର ବାହି ମଧ୍ୟ ଆସୁଛି
ସେଥିପାଇଁ ସାଥୀ ସହିତ କରାଯାଇଥିବା। ତେଣୁ ଆଜି କିଛି ପ୍ରମୁଖ ଭାଇ ପାଇଁ ଆପଣ ଯୋଜନା ବଣାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହି ଖର୍ଚ୍ଚ ଉପରେ ଆପଣଙ୍କ ନଜର ରହିବ। ଆଜିର ଦିନ ବୃଦ୍ଧି ଯୋଜନା ବଣାଇବା ପାଇଁ ଏକଦମ ସଠିକ୍ ଅଛି ଏବଂ କିଛି କାମ ଯାହା କିଛି ସମୟରୁ ଅଧୁରା ଥିଲେ ସେଗୁଡ଼ିକୁ ପୂର କରିବା କେବେ ଉଚିତ ସମୟ ଅଛି। ଆଜି ଆପଣ ନିଜର ବଚତ ଏବଂ ପରିସ୍ଥିତିଗୁଡ଼ିକର ଏକ ପୂର ତାଲିକା ସହିତ ବସନ୍ତୁ ଏବଂ ସେଗୁଡ଼ିକୁ ବ୍ୟବସ୍ଥିତ କରନ୍ତୁ, କାରଣ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିପାରେ, କାରଣ ଆପଣଙ୍କ କୁଣ୍ଡଳୀରେ ସମୟ ରାଜଯୋଗ ବନିଛି। ତେବେ ଆପଣଙ୍କୁ ଫାୟଦା ହେବାର ଗ୍ୟାରେଣ୍ଟି, ଲାଭ ତ ଆପଣଙ୍କୁ ହେବ, ପରିଶ୍ରମ ତ ଶେଷ ହେବ, ବାସ୍ ଧୈର୍ଯ୍ୟ ରଖିବେ। ସେହି ଦିନ ଦୂର ନୁହେଁ ଯେତେବେଳେ ଆପଣ ଖୁସିରେ ନାଚିବା ଶୁଭାରମ୍ଭ କରିବେ। ଏହି ସହିତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦୋସ୍ତ, ଆଜିର ଦିନ ଏପରି କାମ କରିବା ପାଇଁ ବେହତରିନ ଅଛି ଯେଉଁଗୁଡ଼ିକୁ କରିକି ଆପଣ ନିଜ ବିଷୟରେ ବହୁତ ଭଲ ଅନୁଭବ କରନ୍ତି। ହଁ, ଆଜି ଆପଣ ନିଜର ଧନ ଧାର୍ମିକ କାର୍ଯ୍ୟଗୁଡ଼ିକରେ ମଧ୍ୟ ଲଗାଇ ପାରନ୍ତି, ଯେପରି ଆପଣଙ୍କୁ ବହୁତ ଅଧିକ ମାନସିକ ଶାନ୍ତି ମିଳିବାର ପୂର୍ଣ୍ଣ ସମ୍ଭାବନା ଅଛି। ଏହି କଥାକୁ ବୁଝିବାର ଅଛି ଯେ କ୍ରୋଧ ଛୋଟ ପାଗଳପଣ ଅଛି ଏବଂ ଏହା ଆପଣଙ୍କୁ ଭାରି ନୋକସାନ ମଧ୍ୟ କରିପାରେ ଏବଂ ବହୁତ ଅଧିକ ଗାତରେ ଢକେଇପାରେ। ଆଜି ଆପଣଙ୍କୁ ଅନୁଭବ ହେବ ଯେ ଆପଣଙ୍କ ମେହବୁବ ଆପଣଙ୍କୁ କେତେ ଭଲ ପାଏ। ନିଜ କାର୍ଯ୍ୟ କୁଶଳତା ବଢ଼ାଇବା ପାଇଁ ନୂତନ ତକନିକର ସାହାରା ନିଅନ୍ତୁ। ଆପଣଙ୍କ ଶୈଳୀ ଏବଂ କାମ କରିବାର ନୂତନ ଅନ୍ଦାଜ ସେହି ଲୋକମାନଙ୍କ ଭିତରେ ଦିଲଚସ୍ପି ପଇଦା କରିବ ଯାହା ଆପଣଙ୍କ ଉପରେ ନିକଟତରରୁ ଗୌର କରନ୍ତି। ଖାଲି ବାତ୍ରେ ଆପଣ କୌଣସି ଫିଲ୍ମ ଦେଖିପାରନ୍ତି ଏବଂ ଏହି ଫିଲ୍ମ ଆପଣଙ୍କୁ ପସନ୍ଦ ଆସିବ ନାହିଁ ଏବଂ ଆପଣଙ୍କୁ ଲାଗିବ ଯେ ଆପଣ ନିଜର କିମତି ବାତ ଜୟ କରିଦେଇଛନ୍ତି। ସାଦିସୁଦା ଜୀବନର ନଜରିଏରୁ ଏହି ଦିନ ବହୁତ ଶାନଦାର ରହିବ। ଗୋଟିଏ ଉପାୟ ଅଛି ଆପଣଙ୍କ ପାଇଁ ଭୈରବ ମନ୍ଦିରରେ ଦୁଧ ଚଢ଼ାଇବା ଦ୍ୱାରା ଫ୍ୟାମିଲି ଲାଇଫରେ ଖୁସିଗୁଡ଼ିକ ବଢ଼ିଥାଏ। ଦେଖନ୍ତୁ ଦୋସ୍ତ, ଆପଣ ସ୍ୱାସ୍ଥ୍ୟରେ ଧ୍ୟାନ ଦେଉଛନ୍ତି, ଏହା ବହୁତ ଭଲ କଥା। ତେବେ ସ୍ୱାସ୍ଥ୍ୟର ମାମଲାରେ ଆମେ ଆପଣଙ୍କୁ 5ରୁ 5 ଷ୍ଟାର ଦେବାକୁ ଚାହିଁବୁ। ସହିତ ଧନ ସମ୍ପତ୍ତିର ମାମଲାରେ ବି ଆମେ ଆପଣଙ୍କୁ 5ରୁ 5 ଷ୍ଟାର ଦେବୁ ଏବଂ ପରିବାରର ଲୋକମାନେ ସମର୍ଥନ କରିବେ। ପ୍ରେମ ଅଧିକ ରହିବ, ବ୍ୟାପାର ବହୁତ ଖୁବ୍ ଚାଲିବ, ବୈବାହିକ ଜୀବନ ପୂର୍ବଠାରୁ ବେହତରିନ ହେବାକୁ ଯାଉଛି। କୌଣସି ମିଳିକି ଅଛି ତ ଏବେ ଆପଣଙ୍କ ପାଇଁ ଭଲ ସମୟର ନିର୍ମାଣ ହୋଇସାରିଛି। ସେଥିପାଇଁ ମିଠାଇ ନିଅନ୍ତୁ ଏବଂ ସମସ୍ତଙ୍କ ମୁହଁ ମିଠା କରନ୍ତୁ। ମା ଭଦ୍ରକାଳୀ, ମା ଦୁର୍ଗା ଏବଂ ମହାଦେବଜୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଦୋସ୍ତ, ଏବେ ଆପଣଙ୍କ ଘର ପଇସାରୁ ଭରି ରହିବ। ମୁଁ ଆପଣଙ୍କୁ ଏହି ଭିଡିଓର ମାଧ୍ୟମରୁ ସବୁ କିଛି କହିଦେଇଛି, କିନ୍ତୁ ତଥାପି ଯଦି ଆପଣଙ୍କୁ କୌଣସି ଡାଉଟ୍ ଲାଗୁଛି, କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସ ଖୋଲା ଅଛି। କମେଣ୍ଟ କରନ୍ତୁ, ନିଜର ମତ ଦିଅନ୍ତୁ। ଚାଲନ୍ତୁ ମିଳୁଛୁ ଭିଡିଓରେ ତବ ପାଇଁ।